ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ମୁଁ ଅପରାଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଜି ଆମ ଭାଇଙ୍କର ବାର୍ଥଡ଼େ ଅଛି। ସେଥିପାଇଁ ସେଲିବ୍ରେସନ୍ କରିବା ପାଇଁ ଆମେ ପହଞ୍ଚି ଯାଇଛୁ ଗୋଟେ ରେଷ୍ଟୁରାଣ୍ଟରେ। ଏପଟେ ଆମ ଛୁଆମାନଙ୍କର ବଦମାସି ଚାଲିଛି। ମାନେ କ'ଣ ସବୁ କୋଲ୍ଡ ଡ୍ରିଙ୍କସ୍ ପିଇବେ, ମେନୁ ଧରି ବସି ଯାଇଛନ୍ତି। କହୁଛନ୍ତି, ମୁଁ ଏଇଟା ପିଇବି, ସେଇଟା ପିଇବି। ଚାଲିଛି ଏମାନଙ୍କର। କଞ୍ଚା କଞ୍ଚା ମ୍ୟାଙ୍ଗୋ ଜୁସ୍, mango juice. ଡୁଗୁ ତାର ବସି କହୁଛି, ମୁଁ କଞ୍ଚା କଞ୍ଚା ମ୍ୟାଙ୍ଗୋ ଜୁସ୍ ପିଇବି, ମୋ ପାଇଁ ମଗାଅ। କିନ୍ତୁ ଏପଟେ ତାକୁ ବହୁତ ଜୋର ଥଣ୍ଡା। ଆଉ ଇଏ ଛୁଆଟି ତ ଦେଖ କେତେ ବଦମାସି କରୁଛି। ଠିକ୍ ଭାବରେ ଆମକୁ ଖୁଆଇ ଦେଲାନି ନା କିଛି କେକ୍ ହେରିକା କଟେଇ ଦେଲାନି। ଆଉ ମାନେ ଖାଲି ଖାଇକି କେମିତି ସେଠୁ ଆସିବ। ମୁଁ ଆପଣମାନଙ୍କୁ ପୁରାଟା ଦେଖାଉଛି, କେମିତି ବେଲୁନ୍ ଫେଲୁନ୍ ସଜା ହେଇଥିଲା। କିନ୍ତୁ ଆମେ ସେଠି କେକ୍ କାଟି ପାରିଲୁନୁ, କାହିଁକିନା ଛୋଟ ପୁଅଟା ବହୁତ ବଦମାସି କଲା। ଖାଲି ଖାଇକି ପଟାପଟ ପଳେଇ ଆସିଲୁ। ତାପରେ ଆମେ ଆମର ଖାଇବା ଅର୍ଡ଼ର କରିଦେଇଥିଲୁ। ଆମେ ବେଶୀ କିଛି ଅର୍ଡ଼ର କରିନଥିଲୁ, ଖାଲି ବିରିୟାନୀ ହିଁ କରିଥିଲୁ। ଆଉ ବିରିୟାନୀ ସହିତ ମଟନ୍, ମଟନ୍ ଚିଲି ଚିକେନ୍ ଆଉ ତା ସହିତ ପରଟା ଆଉ ସାଲାଡ଼ ଥିଲା। ଆଉ କିଛି ବେଶୀ ମଗେଇ ନଥିଲୁ। ଆଉ ସେମାନେ ତାଙ୍କର ଖାଇଲେ ଚିକେନ୍ ବିରିୟାନୀ ଆଉ ମୋର ଥିଲା ଏଗ୍ ବିରିୟାନୀ, କାହିଁକିନା ମୁଁ ଚିକେନ୍ ଖାଏ ନା। ବାସ୍, ସେତିକି ଖାଇ ଦେଇକି ଆମେ ପଟାପଟ ସେଠି ଆସିକି ତାପରେ ଘରେ ସେଠି ତ ଯେହେତୁ ମାନେ କେକ୍ଟା କାଟି ପାରିଲୁନୁ, ଘରେ ସେମିତି ଅଳ୍ପ କିଛି ବେଲୁନ୍ ଲଗେଇକି ତାପରେ ଆମେ ଘରେ କେକ୍ କାଟିଥିଲୁ। କେକ୍ଟା ବହୁତ ଟେଷ୍ଟି ଥିଲା। ଯେହେତୁ ଏ କେକ୍ଟା ବହୁତ ଟେଷ୍ଟି ଥିଲା। ଆଉ ଛୁଆମାନଙ୍କ କଥା ଦେଖ, ଏଠି ବି ବଦମାସି ଷ୍ଟାର୍ଟ ହେଇଗଲାଣି। ସିଏ କହୁଛି, ମୁଁ କେକ୍ କାଟିବି, ଇଏ କହୁଛି, ମୁଁ କେକ୍ କାଟିବି। ଆର୍ୟନ ଆଉ ଡୁଗୁ ଭିତରେ ମାରପିଟ କେକ୍ କାଟିବା ପାଇଁ। ତାପରେ ଫାଇନାଲି ଆମର ଏଇଠି ଆସି ହିଁ ଘରେ କେକ୍ କଟା ହେଇଥିଲା। ଗୋଟେ ଆର୍ୟନ ଆଉ ଡୁଗୁ ସହିତ ଭାଇ କେକ୍ କାଟୁଛନ୍ତି। ଆଉ ଇଏ ତ ଇଏ ଦୁଇ ଜଣ କେକ୍ ମାନେ କେମିତି କଟା ହେବ, ସେ ଖାଇବେ। ଦୁଇ ଜଣ ଖାଲି ମାରପିଟ କେକ୍ ଖାଇବା ପାଇଁ। ସେପଟେ କାଟୁ କାଟୁ ଦୁଇ ଜଣ ଛଡ଼ା ଛଡ଼ି ହେଇକି ଖାଇଲେଣି। ତାପରେ ଯେଉଁ ଚକୋଲେଟ୍ ଦିଆହେଇଛି, ଦେଖନ୍ତୁ କେମିତି ଦୁଇ ଜଣ ନେଇକି ସେପଟେ ଖାଉଛନ୍ତି। ଏପଟେ ଭାଇ ଦିଦିଙ୍କି କେକ୍ ଖୁଆଇ ଦେଉଛନ୍ତି। କେଡ଼େ ବଡ଼ ଆଁ କରିକି ଏକାଥରେ କେକ୍ ପୁରା ପୁରେଇ ଦେଲେ। ଭାଇଙ୍କ ବାର୍ଥଡ଼େ ପାଇଁ ଦିଦି ଏ ଡ୍ରେସ୍ଟା ଭାଇଙ୍କି ଦେଇଛନ୍ତି, ଗିଫ୍ଟ ଦେଇଛନ୍ତି। ତାପରେ ଦିଦି ଭାଇଙ୍କୁ ଦେଖ କେମିତି କେକ୍ ଖୁଆଇ ଦେଉଛନ୍ତି। ଆଉ ଏପଟରେ ଛୁଆମାନଙ୍କର ମାରପିଟ ଚାଲିଛି। ଏଇଭଳି କିଛି ଥିଲା ଆଜିର ଦିନଟି ମୋର। ଯଦି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଭାବରେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜୟ।